ନିଅଣ୍ଟିଆ ବର୍ଷାର ଭରଣା କରିବ ଲଘୁଚାପ। ଅଗଷ୍ଟ ମାସରେ ରାଜ୍ୟରେ ବର୍ଷାର ପରିମାଣ କମିବା ସାଙ୍ଗକୁ ଦେଖିବାକୁ ମିଳିଛି ମରୁଡ଼ି ପରିସ୍ଥିତି। ଏହାରି ଭିତରେ ଚଳିତ ମାସର ଆରମ୍ଭରୁ ଲଗାତାର ଦୁଇଟି ଲଘୁଚାପ ଆସିବା ନେଇ ଆକଳନ କରୁଛି ପାଣିପାଗ ବିଭାଗ। ପାଣିପାଗ ବିଶେଷଜ୍ଞଙ୍କ କହିବା କଥା ଯେ ଆଜିଠୁ ଉତ୍ତର ବଙ୍ଗୋପସାଗର ଏବଂ କେନ୍ଦ୍ରୀୟ ସଂଲଗ୍ନ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହା ଆସନ୍ତା 5 ତାରିଖକୁ ଲଘୁଚାପର ରୂପ ନେବ। 6 ତାରିଖରେ ଓଡ଼ିଶା ଉପକୂଳ ଅତିକ୍ରମ କରିବ, ଫଳରେ 2 ଦିନ ଧରି ରାଜ୍ୟବ୍ୟାପୀ ବର୍ଷା ହେବା ସମ୍ଭାବନା। ପରେ ସେପ୍ଟେମ୍ବର 11 ତାରିଖରେ ମଧ୍ୟ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟିର ସମ୍ଭାବନା ରହିଛି, ଯାହାର ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷାର ଆକଳନ କରାଯାଇଛି। ପରେ 2-2 ଲଘୁଚାପ ପ୍ରଭାବରେ ସେପ୍ଟେମ୍ବର 3ୟ ସପ୍ତାହ ଆଡ଼କୁ ମୌସୁମୀ ସକ୍ରିୟ ହେବ। ଏ କାରଣରୁ ଭଲ ବର୍ଷା ହେବ, ଅଗଷ୍ଟ ମାସର ନିଅଣ୍ଟିଆ ବର୍ଷାର ଭରଣା କରିପାରିବ ବୋଲି ଆଶା କରାଯାଉଛି। ଏ ବାବଦରେ ଅଧିକ ସୂଚନା ପାଇଁ କବିତା ସ୍ୱାଇଁ ସିଧାସଳଖ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। କବିତା, ଆପଣ ଜାଣିଛନ୍ତି ରାଜ୍ୟର ଅନେକ ଜାଗାରେ ନିଅଣ୍ଟିଆ ବର୍ଷା, ଯେଉଁଥିପାଇଁ ଚାଷୀ ମୁଣ୍ଡରେ ହାତ ଦେବା ସହିତ ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଛି। ବର୍ତ୍ତମାନ ଯେଉଁ 2 ଲଘୁଚାପର ସମ୍ଭାବନା ଅଛି, ସେ ନିଅଣ୍ଟିଆ ବର୍ଷାର ଅଭାବକୁ ମେଣ୍ଟାଇ ପାରିବ ବୋଲି ଆମେ ଆଶା ରଖିବା? ନିହାତି ଭାବରେ ସ୍ମୃତିଲଗ୍ନ, ଯଦି କହିବା କି ମୌସୁମୀର ସ୍ଥିତି ବର୍ତ୍ତମାନ ଯାହା ଅଛି କି 24 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ଏବଂ 6 ଜିଲ୍ଲାରେ ସ୍ୱାଭାବିକ ବର୍ଷା ହେଉଛି, ଆଉ ଯାହା ଆକଳନ ରହିଛି ବା ଗତକାଲି ଯେଉଁ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି କି ଆସନ୍ତା 6 ତାରିଖରେ ଉତ୍ତର କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି ଗୋଟିଏ ଲଘୁଚାପ, ଯାହାର ପ୍ରଭାବରେ ଆସନ୍ତା 6 ତାରିଖ ଏବଂ 7 ତାରିଖ ବେଳକୁ ଉପକୂଳ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବିଶେଷ କରି ପ୍ରବଳରୁ ଅତିପ୍ରବଳ ବର୍ଷା ହେବା ନେଇ ମଧ୍ୟ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଭାଗ। ଏବଂ ଅଗଷ୍ଟ ମାସରେ ଯେଉଁଭଳି ନିଅଣ୍ଟିଆ ବର୍ଷା ହୋଇଥିଲା ତା'ର ଭରଣା କରିପାରିବ ବୋଲି ଏହି ଲଘୁଚାପ ଆଶଙ୍କା କରାଯାଉଛି। ଏହା ସହ ଯଦି କହିବା କି ଯେଉଁ ମୌସୁମୀ ବର୍ତ୍ତମାନ ନିଷ୍କ୍ରିୟ ରହିଛି ତାହା ସକ୍ରିୟ ହେବାର ସମ୍ଭାବନା ରହିଛି। ଏହା ସହ ଆଗାମୀ 6 ତାରିଖ ପରେ ଆଉ ଗୋଟିଏ ଲଘୁଚାପ ମଧ୍ୟ ସୃଷ୍ଟି ହେବାକୁ ଯାଉଛି, 11 କିମ୍ବା 12 ତାରିଖ ବେଳକୁ ଗୋଟିଏ ଲଘୁଚାପ ସୃଷ୍ଟି ହେବ ଏବଂ ଏହା ବିଶେଷ କରି ଏ ଯେଉଁ ନିଅଣ୍ଟିଆ ବର୍ଷା ରହିଛି ତାକୁ ଭରଣ କରିବାରେ ସହାୟକ ହେବ। ଆଉ ମୌସୁମୀର ସ୍ଥିତି କଥା ଯେମିତି କହିଲି କି 24 ଜିଲ୍ଲା ବର୍ତ୍ତମାନ ନିଅଣ୍ଟିଆ ବର୍ଷାର ସମ୍ମୁଖୀନ ହେଉଛନ୍ତି ଏବଂ 6 ଜିଲ୍ଲା ସ୍ୱାଭାବିକ ବର୍ଷା ରହିଛି। ଏବଂ ଗତକାଲି ଯାହା ଅପଡ଼େଟ୍ ରହିଥିଲା କି କୋରାପୁଟରେ ସର୍ବାଧିକ ବର୍ଷା 65.5 mm ବର୍ଷା ରେକର୍ଡ କରାଯାଇଥିଲା। ଏବଂ ଆଉ ଆଗାମୀ 24 ଘଣ୍ଟା ପାଇଁ ଯାହା ଅପଡ଼େଟ୍ ରହିଛି କି ଆଗାମୀ 24 ଘଣ୍ଟା ଭିତରେ କିଛି ଜିଲ୍ଲାରେ, ବିଶେଷ କରି ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଏବଂ କଟକ ଭୁବନେଶ୍ୱର କଥା ଯଦି କହିବା ଆକାଶ ମେଘାଚ୍ଛନ୍ନ ରହିବା ସହ କିଛି ଜିଲ୍ଲାରେ। ଏ ଥିଲା ପାଣିପାଗ ଅପଡେଟ୍। କବିତା ସ୍ୱାଇଁ ଆମ ରିପୋର୍ଟର ଅଧିକ ସୂଚନା ଦେଉଥିଲେ, ବହୁତ ବହୁତ ଧନ୍ୟବାଦ କବିତା ସମସ୍ତ ସୂଚନା ପାଇଁ।